ଆପଣ କଲରାରେ କିଛି ଆଇଟମ୍ କରି ଖାଇଛନ୍ତି କି ଯେଉଁଟାକି ବହୁତ କମ୍ ଟାଇମ୍ରେ ବନେଇଥାଏ ଆଉ ଟେଷ୍ଟି ହେଇଥାଏ, ପାଟିକୁ ବି ବହୁତ ସୁଆଦିଆ ଲାଗିଥାଏ। କଲରା ପାଟି ପାଇଁ ପିତା ହେଲେ ଦେହ ପାଇଁ ବହୁତ ହିତକାରିକ, ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ନମସ୍କାର, ମୁଁ ଗୁଡ଼ି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମେ ୟୁନିକ୍ ଷ୍ଟାଇଲରେ ଗୋଟି କଲରା ବନେଇବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ଯାକେ ଦେଖନ୍ତୁ। 4 ରୁ 5ଟା କଲରା ନେଇକି ତାକୁ ଭଲ ଭାବରେ ୱାଶ୍ କରେଇଦେବା। ତାପରେ ଦେଖନ୍ତୁ ଭିଡ଼ିଓରେ ଦେଖାଯାଇଥିଲା ଭଳିଆ ମୁଁ ତାକୁ ମଝିରୁ କାଟି ଦେଇଛି। ପୁରା ଦ୍ୱିଖଣ୍ଡ ନ କରିକି ଜଷ୍ଟ ଟିକେ ଟିକେ ଆମେ କାଟି ନେବା। ଭଲ ଭାବରେ କାଟି ନେବା। କାଟି ସାରିଲା ପରେ ତା ଭିତର ଟିକେ ଖୋଲିକି ଦେଖିବେ, କାଳେ ପୋକ ଥିବ, କାହିଁକିନା କଲରା ବି ପିତା ହେଲେ ମଧ୍ୟ ତା ଭିତରେ ବି ପୋକ ଥାଏ। ବହୁତ ସାରା ପୋକ କଲରାରେ ମୁଁ ଦେଖିଛି, ତା ଭିତର କାଟିଲା ବେଳକୁ ପୋକ ଥାଏ। ଆପଣ ନିଶ୍ଚିନ୍ତ କାଟିଲା ବେଳେ ଟିକେ ନଜର ପକାଇବେ, ଦେଖିନେବେ, କାଳେ ପୋକ ଫୋକ ଥିବ। ଦେଖନ୍ତୁ ଭିଡ଼ିଓରେ ଦେଖାଇଲା ଭଳିକା କାଟିବେ, ପୁରା କାଟିବେନି। ହେଲା ପରେ ପ୍ରେସର କୁକରରେ ମୁଁ ସବୁ କଲରା ଦେଇକି ସେଥିରେ ପାଣି ଆଉ ହଳଦୀ ଗୁଣ୍ଡ ଦେଇକି ଗୋଟେ ସିଟି ମାରିବା ଯାକେ ବସାଇ ଦେଇଛି। ଆପଣ ଚାହିଁଲେ ତାକୁ କଢ଼େଇରେ ମଧ୍ୟ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ବସାଇ ପାରିବେ। ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁକା ମୁଁ ଏଠି 1 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ରସୁଣ, ଗୋଟେ ପିଆଜ ଆଉ 2ଟି ଟମାଟୋ ନେଇଛି। ଆକୁ ଭଲ ଭାବରେ ଧୋଇକି କାଟି ନେବା। କାଟି ନେଇକି ତାକୁ ଫାଇନ୍ ପେଷ୍ଟ ବନେଇଦେବା। ଗୋଟେ ଚିକଣ ପେଷ୍ଟ ବନେଇବା। ଖଦଖଦଡ଼ିଆ ପେଷ୍ଟ ବନେଇଲେ ସେଇଟା ଟେଷ୍ଟ ଲାଗିବନି, ସେଥିଲାଗି ଆମେ ପୁରା ପ୍ଲେନ୍ ବନେଇଦେବା। ମସଲାଟାକୁ ପୁରା ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ ଭିଡ଼ିଓରେ ମୁଁ ଯେମିତି ଦେଖେଇଛି ସେଇ ଟାଇପ୍ର ଆପଣ ବାଟି ନେବେ। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଆମେ କିଛି ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ହେଲେ ସୋରିଷ ତେଲରେ ତା ଟେଷ୍ଟଟା ବହୁତ ଅଧିକ ଆସିଥାଏ। ତେଲ ପକାଇ ସାରିଲା ପରେ ତେଲ ତାତିଗଲା ପରେ ଆମେ ସେଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ପକାଇକି ଆମେ ସବୁ ମସଲା କଷି ନେବା। ଯେହେତୁ ଆମେ ଏଠି ସୋରିଷ ମସଲାଟା ବାଟିଛେ, ତ ଆମେ ଆକୁ ବେଶୀ ଟାଇମ୍ କଷିବାନି। ସୋରିଷ ମସଲାଟା ବେଶୀ ଟାଇମ୍ କଷିଲେ ପିତା ଲାଗେ, ଏଇଟା ଆପଣ ଧ୍ୟାନ ରଖିଥିବେ। ମସଲାରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ପକାଇକି ଭଲ ଭାବରେ ଟିକେ ଫେଣ୍ଟି ଦେବା। ଆମେ ଯେତେବେଳେ ମସଲାରୁ ତେଲ ବାହାରିବ ସେତେବେଳେ ଆମେ ମସଲାଟାକୁ ବନ୍ଦ କରିଦେବା ବା ଛାଡ଼ିଦେବା। ଦେଖନ୍ତୁ ଆମ ମସଲାଟା କେତେ ସୁନ୍ଦର ଦେଖାହେଉଛି। ଏଠି ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମସଲା ହେଇ ଆସିଲା ବେଳକୁ ଆମେ ସେଥିରେ କିଛି ବାଦାମ, ଚିନା ବାଦାମ ଭାଜି ନେଇକି ତାକୁ ଗୁଣ୍ଡ କରିକି ପକାଇଦେବା। ତା ଦେହରେ ଟିକେ ଟମାଟୋ ସସ୍ ପକାଇଦେବା, ସେଥିଲାଗି ଆମର ଖଟା ମିଠା ଟେଷ୍ଟ ଆସିଥାଏ। ତ ମସଲାଟା ବହୁତ ୟମ୍ମି ଆଉ ଟେଷ୍ଟି ହେଇଥାଏ। ମସଲାଟା ହେଇସାରିଲାଣି। ଏଠି ଆମେ ଧନିଆ ପତ୍ର କାଟି ନେଇକି ପକାଇଦେବା। ଫ୍ରେଶ୍ ଧନିଆ ପତ୍ର ୟୁଜ୍ କରିବେ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଆମ ମସଲାଟା। ମୁଁ ଆଗରୁ ଚିନାବାଦାମଟା ରୋଷ୍ଟେଡ଼ କରିକି ରଖିଦେଇଥିଲି, ଆପଣ ଚାହିଁଲେ ଭାଜିକି ବି ନେଇପାରିବେ। ଏଠି ଆମର କଲରା ଗୁଡ଼ାକ ବି ସିଝି ଯାଇଛି। ଦେଖନ୍ତୁ କଲରାରୁ ମୁଁ ମଞ୍ଜି କାଢ଼ି ଦେଉଛି, ଆପଣ ଚାହିଁଲେ ମଞ୍ଜି ନ ବି କାଢ଼ିପାରିବେ। ମୋ ଘର ଲୋକଙ୍କୁ ପସନ୍ଦ ନୁହଁ ମଞ୍ଜି, ସେଥିଲାଗି ମୁଁ ମଞ୍ଜି କାଢ଼ି ଦେଇଛି। ଏମିତି ସବୁ କଲରାରୁ ମଞ୍ଜି କାଢ଼ିକି ଆପଣ ତା ଭିତରେ ମସଲା ଫିଲ୍ଅପ୍ କରିପାରିବେ। ବେଶୀ ଦେବେନି, ବେଶୀ ଦେବା ଦ୍ୱାରା ସେ ଫାଟିଯିବ, ମସଲା ଗୁଡ଼ା ବାହାରିଯିବ। ଦେଖନ୍ତୁ ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ ଦେଖେଇଛି ଆପଣ ସେଇ ଟାଇପ୍ର ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଷ୍ଟଫିଂ ହେଇଯାଇଛି ଆମର। ସବୁ ଜିନିଷ ସବୁ କଲରା ମାନଙ୍କରେ ମୁଁ ପୁରେଇ ଦେଇଛି। ଏଠି ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ କିଛି ସୋରିଷ ତେଲ ଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ, ବଟ୍ ସୋରିଷ ତେଲରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆଜି ପାଗଟା ବି ବହୁତ ମସ୍ତ ହେଇଛି। ସବୁକୁ ଗୋଟେ ଗୋଟେ ଏମିତି ନେଇକି ଆମେ ଟିକେ ଭାଜିଦେବା, ଟିକେ କରଡ଼ା କରିକି, ଯେମିତିକି ଆମର ବ୍ରାଉନ୍ କଲର୍ ଆସିଯିବ। ଦେଖନ୍ତୁ ଭିଡ଼ିଓରେ ଆପଣ ଯେଉଁ ଟାଇପ୍ର ଆସିଛି। କଲରାଟାକୁ ବେଶୀ ଭାଜିଲେ ସେଇଟା ଟିକେ ଭଲ ଟେଷ୍ଟ ଆସିଥାଏ, ସେଇଟା ଭଲ ସିଝି ଯାଇଥାଏ। ଆଉ ମଝିରେ ମଝିରେ ଟିକେ ତେଲ ପକାଇ ଦେଉଥିବେ, ତେଲ ପକାଇବା ଦ୍ୱାରା ସେଇଟା ଟିକେ କ୍ରିସ୍ପି ଆସିଥାଏ। କଲରାରେ ଟିକେ ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ ଏଇଟା ଭାଜିବା ପାଇଁକା, ବଟ୍ ବହୁତ ଟେଷ୍ଟ ଲାଗିଥାଏ, ୟମ୍ମି ହେଇଥାଏ। ଥରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ହେଇଥାଏ, ତ ମୋଟିଭେଟ୍ ହେଲେ ମୋତେ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା ଭଲ ଲାଗିବ। ପ୍ଲିଜ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।